ଦୁନିଆରେ ପରିସ୍ଥିତି ନାମକ ଶବ୍ଦ ଶୁଣିଲେ ବହୁତ ଲୋକ ଡରିଯାଆନ୍ତି, କାରଣ ପ୍ରତ୍ୟେକଙ୍କ ଜୀବନରେ କେବେ ଖରାପ ପରିସ୍ଥିତି ଆସିଥାଏ ତ କେବେ ଭଲ ପରିସ୍ଥିତି ମଧ୍ୟ ଆସିଥାଏ। ଅସଲ କଥା ହେଉଛି, ଆପଣ ଏହାକୁ କିଭଳି ଭାବରେ ସାମ୍ନା କରୁଛନ୍ତି। ଯେପରିକି ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟକୁ ହାସଲ କରିବା ଦିଗରେ ବହୁତ ଥର ଖରାପ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ। ତେଣୁ ଏଥିରୁ ଭାଙ୍ଗି ପଡ଼ିବା କଥା ନୁହଁ ବା ହାରିଯିବା କଥା ନୁହଁ, କାରଣ ସେ ଜାଣି ରଖିବା ଉଚିତ ଯେ ସୂର୍ଯ୍ୟଟି ଯଦି ଅସ୍ତ ହୋଇଛି, ତେବେ ଉଦୟ ମଧ୍ୟ ସୁନିଶ୍ଚିତ। ଯେପରିକି ସୂର୍ଯ୍ୟ ଉଦୟରୁ ଆରମ୍ଭ କରି ଅସ୍ତ ହେବା ମଧ୍ୟରେ ଖରା, ବର୍ଷା, ବାଦଲ, ପବନ ଆଦି ବାଧାବିଘ୍ନ ସ୍ୱରୂପ ସାମ୍ନାକୁ ଆସିଥାଏ, ତଥାପି ସେ ନିଜର କର୍ତ୍ତବ୍ୟରୁ ଓହରି ନ ଯାଇ ଆଗେଇ ଚାଲେ। ସେହିପରି ଭାବରେ ଖରାପ ପରିସ୍ଥିତି ଚାଲିଛି ମାନେ ଭଲ ପରିସ୍ଥିତି ମଧ୍ୟ ଆସିବ ବୋଲି ଜାଣି ରଖ। ତେଣୁ ଖରାପ ପରିସ୍ଥିତି ରୂପକ ପଥରେ କେଉଁଠି ଭୁଲ ରହିଯାଇଛି, ସେହି ଭୁଲକୁ ଖୋଜି ତାର ସଂଶୋଧନ କରି ବିଭିନ୍ନ କୌଶଳ ମାଧ୍ୟମରେ ନିଜକୁ ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ସଜାଗ ହେବାକୁ ପଡ଼ିବ, ଯାହାଦ୍ୱାରା ପରବର୍ତ୍ତୀ ଖରାପ ପରିସ୍ଥିତିକୁ ଆପଣ ଦୃଢ଼ ଭାବରେ ସାମ୍ନା କରିପାରିବେ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଖରାପ ପରିସ୍ଥିତିକୁ ଦୃଢ଼ ଭାବରେ ସାମ୍ନା କରି ମୁକାବିଲା କରିପାରିଲା, ତେବେ ତା ପାଇଁ ଆଉ ଭଲ ପରିସ୍ଥିତିର ଯାତ୍ରା ବେଶୀ ଦୂର ନୁହଁ।